अपूर्व साहसिकता पाई ओडिशार शिशु माने सृष्टि करिछंती उदाहरण स्थापन करिछंती अनेक विरल कीर्तिमान पालटिछंती ओडिशा माटीर आउ देशर गर्व गौरव केवल बड़ माने नहुंती अनेक समय शिशु माने मध्य निज जीवन को विपदरे पकाई अन्यर अमूल्य जीवन रक्षा करिछंती आउ राज्य तथा देश पई आनिछंती गर्व गौरव अदम्य साहस और बुद्धिमत्ता से मिली जातीय स्तर इंडियन काउंसिल फॉर चाइल्ड्स वेलफेयर तरफ पुरस्कार विगत किछि वर्ष मध्य आईसीडब्ल्यू नेशनल ब्रेवरी अवार्ड पाई शिशु मानी कटक सालेपुर साहसी बालक मोहन सेठी 2015 जून मास 28 तारीख में गेंगुटी नदी को नहीं निजर सांगर जीवन रक्षा करते से सेपरी केन्द्रापड़ा जिला बांकुआ गांव मात्र 6 वर्षर नाबालिका ममता दलाई 2017 एप्रिल 5 तारीख में कुंभीर कबलरू बंचाई आनीला निज भौणी अशांति को सर्वकनिष्ठ शिशु भाव में पाई बापू गैथारी अवार्ड तेरे आज 73वां साधारणतंत्र दिवस रे अर्गस परिवार तरफ से साहसी योद्धा को सम्मानित करा जायतिला तबे सुनंतु एने सेमानक को मुहरो से उपरे जे थिले से डियांडिंग करथले ताकु जण को पहरा आस नथिला से कहले कि आ तू डेन ताकु जबरिया करिकि ठेल देले से गळी पइला जे तू तबरे बुडी बुडी पळेला के बंचेलेनी मु से तळपटे थिली तबरे मते से डाकिला कहला दीप बंचा बंचा तबरे मु गाधोतिला समय रे ଗୋଟେ ଗାମଛାଟେ ପିନ୍ଧୁଥିଲି ତାପରେ ତା ପାଖକୁ ପକେଇଲି ଆପଣଙ୍କ ନାଁ ମୋହନ ଦୀପକ ବି ଆଚ୍ଛା ହଁ ତାପରେ ଗାମଛାଟେ ପକେଇଲି ତାପରେ ଯେହେତୁ ପାଇଲାନି ତା ଜିଆଇ ତାର ଖଣ୍ଡେ ପକେଇଲି ତାପରେ ସିଏ ଧୋଇଲା ଯେହେତୁ ତାକୁ ଟାଣି ଟାଣି ଉପରକୁ ଆଣିଲି ମୋ ଭଉଣୀର ମୋର ଝାଡ଼ା ଯାଇଥିଲା ଆସିକି ଶୌଚ କରୁଥିଲି ମୋ ଭଉଣୀ ହାତକୁ କେମ୍ବିରେ ଟାଣିଲା ମୁଁ ତା ପାଖରେ ଥିଲି ତା ହାତ ଧରି ଯେଉଁ ସେ ଟାଣିଲି କେମ୍ବିରେ ଛାଡ଼ିଥିଲେ ମୁଁ ଚିଲେଇଲି ଘର ଲୋକ ଦୌଡ଼ିଗଲେ ମୋ ଭଉଣୀକୁ ମେଡ଼ିକାଲ ନେଲେ ସେହିପରି ନିକଟ ଅତୀତରେ 2019 କେନ୍ଦ୍ରାପଡ଼ା ଜିଲ୍ଲା ନିପାଣିଆ ଗାଁର ଦୁଇ ଭଉଣୀ ସବିତା ଗିରି ଏବଂ ପୂର୍ଣ୍ଣିମା ଗିରିଙ୍କ କଥା ଭୁଲି ନାହିଁ ଓଡ଼ିଶା ଏବଂ ସାରା ଦେଶ ନିଜର ଅଭୂତପୂର୍ବ ସାହସିକତା ଯୋଗୁଁ ପାଣିରେ ବୁଡ଼ିଯିବାରୁ ସେମାନେ ରକ୍ଷା କରିଥିଲେ 10 ଜଣ ଲୋକଙ୍କ ଜୀବନ ଖାଲି ସେତିକି ନୁହେଁ 13ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ ଭରା ନଈରୁ ଅନ୍ଧାର ରାତିକୁ ଭୟ ନ କରି ବଞ୍ଚାଇଥିଲେ ମୂଲ୍ୟବାନ ଜୀବନ ସେପରି ପୁରୀ ଜିଲ୍ଲା ନିମାପଡ଼ା ଧୀରପୁର ଗାଁର ଅବିନାଶ ମିଶ୍ର ମାତ୍ର 12 ବର୍ଷ ବୟସରେ ଦେଖାଇଥିଲେ ସାହସିକତା କୁଶଭଦ୍ରା ନଦୀକୁ ଡେଇଁ ରକ୍ଷା କରିଥିଲେ ନିଜର ସାଙ୍ଗର ଜୀବନ ଆଉ ବୁଡ଼ି ଯାଉଥିବା ନିଜର ସାଙ୍ଗକୁ ବଞ୍ଚାଇ 2016 ପାଇଥିଲେ ଏହି ସମ୍ମାନ ଶୁଣନ୍ତୁ ଏନେଇ ଅର୍ଗସକୁ କ'ଣ କହିଥିଲେ ପୂର୍ଣ୍ଣିମା ଏବଂ ଅବିନାଶ ତ ଯଦି ତମେ ଯଦି ଯାଇକି ଯଦି ଜଣଙ୍କୁ ଉଦ୍ଧାର କରିପାରୁଛ ଜଣଙ୍କୁ ବଞ୍ଚାଇ ପାରୁଛ ପୁରସ୍କାର ପାଇବାଟା ବଡ଼ କଥା ନୁହଁ ଜଣଙ୍କର ଜୀବନଟା ବଞ୍ଚାଇ ରଖିବା ହିଁ ବଡ଼ କଥା ଆପଣଙ୍କ ଆଗରେ ଜଣେ ଅସୁବିଧାରେ ପଡ଼ିଛନ୍ତି ସେଇଟା ସାହାଯ୍ୟ ନକରି ଆସିବା ତ ଭୁଲ ତେଣୁ ସେଇ ଟାଇମ୍ରେ ଗୋଟେ ଅଲଗା ପ୍ରକାର ସ୍ପିରିଟ୍ ଆକ୍ଚୁଆଲି ଥିଲା ଦେହରେ ତାପରେ ଆମେ ଏବେ ନଈ ପାଖ ପିଲା ପହଁରା ପହଁରି ସବୁ ଆମେ ଶିଖିଛୁ ପାଖରେ ବି କେତେ ଜଣ ଲୋକ ଥିଲେ ସେଥିପାଇଁ ସାହସ ପାଇକି ଯାଇକି ଆଣିକି ଆସିଥିଲୁ ଆଉ ତେବେ କେଉଁଝରର ପଙ୍କଜ କୁମାର ମହନ୍ତ କେନ୍ଦ୍ରାପଡ଼ାର ସୀତୁ ମଲ୍ଲିକ ସୁବର୍ଣ୍ଣପୁରର ଝିଲ୍ଲୀ ବାଗ କଳାହାଣ୍ଡିର ରଞ୍ଜିତା ମାଝୀ ଜଗତସିଂହପୁରର ବିଶ୍ୱଜିତ ବୁହାଣ ମଧ୍ୟ ନିଜର ଅପୂର୍ବ ସାହସିକତା ପାଇଁ ଜାତୀୟ ସାହସିକତା ସମ୍ମାନର ଅଧିକାରୀ ହୋଇଥିଲେ ଅନୁଗୁଳ ଶ୍ରୀମତୀ ବଦ୍ରା ରେଳ ଦୁର୍ଘଟଣାରୁ ତାଙ୍କ ସାଙ୍ଗର ଜୀବନ ବଞ୍ଚାଇ ଜାତୀୟ ସାହସିକତା ସମ୍ମାନ ପାଇଁ ଆମକୁ ଗୌରବାନ୍ୱିତ କରିଥିଲେ ତେବେ ଜାତୀୟ ସାହସିକତା ସମ୍ମାନ ପାଇଁ ମନୋନୀତ ହୋଇ ଓଡ଼ିଶାର ଏହି ଶିଶୁମାନେ ଦେଶର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଅନେକ ସାବାସୀ ପାଇଥିଲେ ଯାହାକୁ ନେଇ ସମଗ୍ର ରାଜ୍ୟ ଏବଂ ଦେଶ ସେମାନଙ୍କ ପାଇଁ ଆଜି ଗର୍ବ କରୁଥିବା ବେଳେ ସଭିଙ୍କ ମୁହଁରେ ଗୋଟିଏ କଥା ସାବାସ ସାହସୀ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍